ସରକାରଙ୍କ ଅଜବ ନୀତି। କେଉଁଠି ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି ତ କେଉଁଠି ରାସ୍ତାରେ ଭାସୁଛି ପାଣି। ଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତର ଦୃଶ୍ୟ। ଦେଖନ୍ତୁ କିପରି ଭୂତଳ ପାଇପ୍ ଫାଟି ରାସ୍ତାରେ ଭାସୁଛି ପାଣି। ଦିନେ କି ମାସେ ନୁହେଁ, ଦୀର୍ଘ ଦୁଇ ବର୍ଷ ହେବ ଏଭଳି ସ୍ଥିତି। ଫଳରେ ଫାଟ ସ୍ଥାନରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଏଭଳି ଅନେକ ସ୍ଥାନରେ ପାଇପ୍ ଫାଟିଥିବା ବେଳେ ଅନେକ ପାଣି ଟାଙ୍କି ଅକାମୀ ହୋଇପଡ଼ିଛି, ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ କାହାରି ନିଘା ନାହିଁ। ବର୍ଷେ ଆସିବା ବର୍ଷେ ପରେ ତାହା ଫାଟିଗଲା, ଠିକ୍ସେ ତ କାମ ହେଲାନି। ପ୍ରଥମ କଣ୍ଟ୍ରାକ୍ଟ ଜରିଆରେ କାମ ହେଲା, ଠିକ୍ସେ କାମ ହେଇପାରିଲାନି। ଆଉ ଯେତିକି ବି କାମ କରିଛନ୍ତି ଦେଖନ୍ତୁ, ଏବେ ଫାଟିକି ତ ଯେଉଁଭଳିଆ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଏବେ ସାର୍ ଫାଟିକିରି ପୁରା ପାଣି ବିଖଣ୍ଡ ହେଇଯାଉଛି। ଟ୍ୟାପ୍କୁ ପାଣି ଯାଉନାହିଁ, ରୋଡ଼ ଉପରେ ପାଣି ଯାଉଛି, ରୋଡ଼ ତ ସବୁବେଳେ ବାସୁଛି। ଆଉ ସାହିର ସମସ୍ତ ସ୍ତ୍ରୀ ଲୋକମାନେ, ମହିଳା ଲୋକମାନେ କୁଆଡ଼େ ଯିବେ ଆଜ୍ଞା ପାଣି ଆଣିବାକୁ? ବାଧ୍ୟ ହେଇକି ତ ଖରାଦିନ କୌଣସି ପାଣି ନାହିଁ, ଆଉ ପାଣିର ସୁବିଧା ବି ନାହିଁ, ଗୋଳିଆ ପାଣିକି ନେଉଛନ୍ତି, ଆଉ କ'ଣ କରେ ଛାଣି ଦେଉଛନ୍ତି, ଛାଣିକି ଗରମ କରିକି ପିଇବାକୁ ବୋଲୁଛି। ଆଉ ସରକାର କ'ଣ କରୁଛନ୍ତି? ସରକାର ପ୍ରାୟ ଏଇଠି କରୁଛନ୍ତି ବୋଲି କହିଛି, ଆମେ ମହିଳା ପାଣି ପିଉଛୁ। ଆଉ ସରକାରଙ୍କୁ କ'ଣ ଆମେ ଦେଇକିରି ଭୋଟ ଲାଭ କ'ଣ? ଆମର ଆମର କିଛି ଲାଭ ନାହିଁ, ଆମେ ତ ପାଣିର ପାଖରେ ହଇରାଣ ହେଲୁ, ଆଉ ପାଣିର ତ ପାଉନୁ ଖାଇବାକୁ। ଆଉ ତାହେଲେ ଆମେ ମରିବୁ, ବଞ୍ଚିବୁ ମରିବୁନୁ ଆଉ ବଞ୍ଚିବୁ? ଭୋଟ ଟାଇମ୍ ହେଲା, ପୁଣି ଭୋଟକୁ ଆଉ ଭୋଟ ନେଇ ଯାଉଛନ୍ତି, ଗଲା ଯାଉଛନ୍ତି, ଆଉ ଭୋଟ ଯେମିତି ସରିଗଲା ଆଇକିରାକୁ ଟିକେ ନା ପାଇକିରାକୁ ପଚାରେ କିଏ। 2013-14 ଭାର୍ଗବୀ ନଦୀ ପାର୍ଶ୍ୱରେ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ଲଗାଇ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା, ହେଲେ ଆଜି ଯାଏଁ ଏଠାକାର ଅନେକ ଗାଁକୁ ପାଇପ୍ଲାଇନ୍ ସଂଯୋଗ ହୋଇନାହିଁ। ସେପଟେ ପାଇପ୍ ଫାଟିଥିବା କଥା ଜାଣିନଥିବା କହିଛନ୍ତି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଏସ୍ଟିୟୁ। କେବେ ସମସ୍ୟାର ସମାଧାନ ହେଉଛି ଆଉ କେବେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ ନ୍ୟୁଜ।